কর্ম কর। এইটা বদ্ধ হয়ে গেলে নাকি? মৌসা ଆଉ ସବୁ ଇଏ ନୂଆ ଆସିଛନ୍ତି ବୋଧେ ନା କି? ନାଇଁ ସେଦିନ ଯେଉଁ ମୁଁ ଆସିଥିଲି, ଇଏ ତ ଥିଲା, ଏଇ କୁନିଟା ଥିଲା। ସବୁ ନୂଆ ନୂଆ ଇଏ ଗୋଡ଼ଟା ଇଏ ହେଇଯାଇଛି ନା କି? ଆପଣ ତ ପରିଷ୍କାର କରିଦେଇଛନ୍ତି। ଏଣେ ତେଣେ ଘାସ ଗୁଡ଼ାକ ଫୋପାଡ଼ିବା ଅପେକ୍ଷା ମଉସା ଆଣିକିରି ଦେଇଦେଲା। ର ଦିଆହବ, ଦେବା ଆହୁରି ସେପଟ ଅଛନ୍ତି। ଯାହା ହଉ ଆମ ଅଞ୍ଚଳରେ ଯେଉଁ ଗୋ ସାହାଯ୍ୟ କେନ୍ଦ୍ର କରିଥିବାରୁ କେତେ ଆମର ଗାଈମାନଙ୍କୁ ଷଣ୍ଢମାନଙ୍କୁ ଆଣିକିରି ଏଇଠି ଯେଉଁ ଚିକିତ୍ସା କରାଯାଉଛି, ପୁଣି ତାକୁ ତାଙ୍କ ଚିକିତ୍ସା ଭଲ ହେଇଗଲା ପରେ ତାଙ୍କୁ ପୁଣି ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ଯେଉଁ ଛାଡ଼ି ଦେଉଛନ୍ତି। ଆଜ୍ଞା ଆଜ୍ଞା, ନାଇଁ ବହୁତ ଭଲ ସେବା କରୁଛନ୍ତି ମଉସା। ସେପଟରେ ମଉସା ଗେଟ୍ଟା ଖୋଲି ଦିଅନ୍ତୁ ତ। ଛୁଟି ଦିନ ହେଲେ ଟିକେ ମଉସା ଆସୁଛୁ, ଆଉ କ'ଣ କରିବୁ ମଝିରେ ମଝିରେ। ମଝିରେ ଦେଇଦେଲେ ସମସ୍ତେ ଖାଇବେ। ଆକୁ ଟିକେ ଦେଇଦିଅ ପାଖରେ। ର ଦିଆହବ, ପାଖରେ ଦିଆହବ ଆହୁରି। ନାଇଁ ଡକ୍ଟର କହିଥିଲେ, ସେ ଯେଉଁ ସୁଜିତ ଭାଇ ଆସିନଥିଲେ କି, ସେ କହୁଥିଲେ ଯେ ଏମାନଙ୍କୁ ଏଇ ଘାସ ଟିକେ ସବୁଜ ଜିନିଷ ଟିକେ ଦେଲେ ଭଲ। ଔଷଧ ଆମର କିଛି ବିଲାତି ଗୁଡ଼ା ଟିକେ ଦେଇଦିଅ ଗାଈଙ୍କୁ ଟିକେ। ମଉସା ବତକ ବି ରଖିଛନ୍ତି ନା?